ନମସ୍କାର ସାଙ୍ଗମାନେ, ଆଜି ଆମେ ବନାଇବା ଗାଁରେ ଯେମିତି ବନାଯାଏ ବୋଇତାଳୁ, କେହି ବି କଖାରୁ କହନ୍ତି, କଖାରୁ ପକେଇ ସଜନା ଶାଗ। ଜଣେ ଗୃହିଣୀ ପାଇଁ ତା ତେଲ ଲୁଣ ସଂସାର, ତା ରୋଷେଇଶାଳା ହିଁ ତାର ବିଜ୍ଞାନାଗାର, ତା ଗବେଷଣା ମନ୍ଦିର। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବେ କି କାରଣେ ପରି ତା ଇହଲୋକ ପରଲୋକର ଇପ୍ସା, ଅଭୀପ୍ସା ଓ ପ୍ରତ୍ୟାଶା। ଏଥିରେ ଆମେ ସେମିତି ବନେଇବା। ପ୍ରଥମେ ତେଲ କଡ଼େଇରେ ଟିକେ ତେଲ ପକେଇ ଗରମ କରିବା। ତା ଦେହରେ ଟିକେ ପିଆଜ ଏମିତି ଛୋଟ ଛୋଟ କରି କାଟିବା। କାଟିକି ପକେଇକି ହାଲକା ଟିକେ ଭାଜିବା। ତା ଦେହରେ ଟିକେ ବୋଇତାଳୁକୁ ପକେଇବା, ହାଲକା ଟିକେ ଲୁଣ ପକେଇବା। ଆପଣ ଯେମିତି ଲୁଣ ଖାଆନ୍ତି, ସେଇ ହିସାବରେ ପକେଇବେ। ପକେଇକି ତାକୁ ଏମିତି ଟିକେ ଭାଜିଦେଲା ପରେ ତା ଦେହରେ ସଜନା ଶାଗକୁ ପକେଇ ଟିକେ ଭାଜିଦେବା। ଦେଖନ୍ତୁ, ଆମର ଏମିତି ଭାଜି ହେଇଯାଇଛି। ତାପରେ ଆମେ ତାକୁ ଫୁଟେଇବା। କଡ଼େଇରେ ଟିକେ ତେଲ ଗରମ କରିବା। ତା ଦେହରେ ଜିରା, ଶୁଖିଲା ଲଙ୍କା, ଏମିତି ଶୁଖିଲା ଲଙ୍କାକୁ ଖଣ୍ଡ କରି ପକେଇବା, ଜିରା ଟିକେ ଦେବା। ଆମର ଫୁଟଣ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଜିରା ଦେଉଛି। ଆପଣ ଚାହିଁଲେ ଫୁଟଣ ବି ଦେଇପାରିବେ। ଫୁଟଣ ଟିକେ ଦେବା। ସେଥିରେ ରସୁଣ ଛୁଙ୍କ କରିବା। ମୁଁ ଏମିତି ଚାରି ଛଅ କୋଲା ରସୁଣକୁ ଛେଚିକି ରଖିଛି। ରସୁଣ ପକାଇଦେବା, ଟିକେ ହାଲକା ଭାଜିଦେବା। ଭାଜିଦେବା। ଭାଜିଲା ପରେ ଏମିତି ଦେଖନ୍ତୁ, ଭାଜିଦେବେ। ଭାଜିଲା ପରେ ତା ଦେହରେ ଆମେ ଯେଉଁ ଶାଗ ସିଝେଇକି ରଖିଛନ୍ତି ବା ସନ୍ତୁଳିକି ରଖିଛନ୍ତି, ସେ ଶାଗକୁ ସେଥିରେ ଦେଇଦେବେ ଆଉ ଟିକେ ତାକୁ ଭଲସେ ଭାଜିଦେବେ। ଏ ଶାଗଟା ଏମିତି ବନେଇଲେ ତାର ବାସ୍ନା ବି ଭଲ ଆସେ। ଏମିତି ବନାନ୍ତୁ ଆଉ ଖାଆନ୍ତୁ।